ପ୍ରଥମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ବିଜ୍ଞାନ କାଳାଂଶ ପାଇଁ ସ୍ୱାଗତ କରୁଛି। ତାହେଲେ ପିଲାମାନେ, ପୂର୍ବ କାଳାଂଶରେ ଆମେ ଆଲୋଚନା କରିଥିଲେ ବାୟୁ ବିଷୟରେ। ଆଜି ଆମେ ମାଟି ବିଷୟରେ ପୁନଃ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ ସମସ୍ତେ ଜାଣିଥିବା ଆମେ ମାଟିରେ ଗଛଲତା ସବୁ ବଢ଼ନ୍ତି ଆଉ ଗଛଲତା ମାଟିରୁ ସେମାନଙ୍କର ଖାଦ୍ୟ ସଂଗ୍ରହ କରନ୍ତି। ଏଣୁ ମାଟିକୁ ଉଦ୍ଭିଦର ଖାଦ୍ୟ ଭଣ୍ଡାର କହନ୍ତି। ଆଉ ଆମେ କ'ଣ କରୁ ନା ମାଟି ଉପରେ ଘର ତିଆରି କରି ଆମେ ସବୁ ମାଟି ଉପରେ ରହିଥାଉ। ମାଟି ଉପରେ ରାସ୍ତାଘାଟ ତିଆରି କରି ଆମେ ଯିବା ଆସିବା ମଧ୍ୟ କରିଥାଉ। ଆଉ କ'ଣ କରୁ ନା ମାଟିରେ କୂଅ, ନଳକୂଅ ଖୋଳିକି ଆମେ କ'ଣ କରୁ ନା ପିଇବା ପାଣି ପାଇଥାଉ। ଏହା ବ୍ୟତୀତ ମାଟି ତଳୁ କୋଇଲା, ଖଣିଜ ତୈଳ, ସୁନା, ରୂପା, ଲୁହା, ଆଲୁମିନିୟମ, ତମ୍ବା ଆଦି ବାହାର କରି ଆମେ ବିଭିନ୍ନ କାମରେ ବ୍ୟବହାର କରିଥାଉ। ତ ଯେଉଁ ଜିନିଷ ଗୁଡ଼ିକ ମାଟି ତଳୁ ବାହାର କରୁ, ତ ମାଟି ତଳୁ ବାହାର କରିକି ଆମେ ସିଧାସଳଖ ତାକୁ ବ୍ୟବହାର ନ କରିନଥାଉ। ଏହାକୁ କ'ଣ ହୁଏ ନା କଳକାରଖାନା ଦ୍ୱାରା ବାହାର କରିକି ସେଇ ଜିନିଷକୁ ଆମେ ବ୍ୟବହାର କରୁ। ତାକୁ ଆମେ କ'ଣ କହୁ ନା ଖଣିଜ ସମ୍ପଦ ବୋଲିକି କହିଥାଉ। ମାଟିରେ ହାଣ୍ଡି, ମାଠିଆ, ମୂର୍ତ୍ତି, ଇଟା ଇତ୍ୟାଦି ସବୁ ତିଆରି ହୋଇଥାଏ। ଆମେ ଜାଣିଥିବା ଖରାଦିନେ ମାଟି ସୁରେଇରେ ଜଳ ରଖିଲେ ତାହା ଥଣ୍ଡା ରୁହେ ଆଉ ଏହି ଜଳକୁ ପିଇବା ପାଇଁ ଆମକୁ ବହୁତ ଆରାମ ଲାଗିଥାଏ। ମାଟି ନଥିଲେ ଉଦ୍ଭିଦ ବଞ୍ଚିବେ ନାହିଁ। ଯଦି ଉଦ୍ଭିଦ ନ ବଞ୍ଚିବେ, ତାହେଲେ ଆମେ ମଧ୍ୟ ବଞ୍ଚିପାରିବା ନାହିଁ। କାହିଁକି ନା ଉଦ୍ଭିଦ ଆମକୁ ଶ୍ୱାସକ୍ରିୟା କରିବା ପାଇଁ ବିଶୁଦ୍ଧ ଅମ୍ଳଜାନ ବାୟୁ ଦେଇଥାଏ। ଏହା ବ୍ୟତୀତ ଆମେ ପୂର୍ବରୁ ପଢ଼ିଛେ ଖାଦ୍ୟ, ବସ୍ତ୍ର, ପୋଷାକ, ଶସ୍ୟ, ଫୁଲ, ଫଳ, ପନିପରିବା ଇତ୍ୟାଦି ଉଦ୍ଭିଦ ଆମକୁ ଦେଇଥାଏ। ଯଦି ମାଟି ନାହିଁ, ତାହେଲେ ଉଦ୍ଭିଦ ବଞ୍ଚିପାରିବନି। ଯଦି ଉଦ୍ଭିଦ ବଞ୍ଚିବନି, ତାହେଲେ ଆମେ ଏସବୁ ଆମର ଯେତିକି ଦରକାର ଖାଦ୍ୟ ଆମେ ପାଇପାରିବା ନାହିଁ। ତେଣୁ ଆମେ ମଧ୍ୟ ବଞ୍ଚିପାରିବା ନାହିଁ। ଏଣୁକି ଆମେ କ'ଣ କହୁ ନା ମାଟିକୁ ଆମେ ଅମୂଲ୍ୟ ସମ୍ପଦ କହିଥାଉ। ଅମୂଲ୍ୟ, ଅମୂଲ୍ୟ କହିଲେ କ'ଣ ନା ଯାହାର ମୂଲ୍ୟ ଆମେ ଦେଇପାରିବା ନାହିଁ, ତାକୁ ଅମୂଲ୍ୟ ସମ୍ପଦ ବୋଲି କୁହାଯାଇଥାଏ।